ଆମର ପି ଆର୍ ବେଟା ପ୍ରସାଦ ରାବେଡ଼ା କଲଚରାଲ ଏକ୍ସଚେଞ୍ଜ କମିଟି ମେମ୍ବର କ'ଣ କହିବେ ସାର୍, ଦେଖନ୍ତୁ ଆଜି କ'ଣ କ'ଣ ନିଷ୍ପତ୍ତି ହେଲା, କେତେ ସାଟିସ୍ଫାଏ ଅଛନ୍ତି ଆପଣମାନେ, କ'ଣ କହିବେ ଗଣେଶ? ଆପଣ ସରକାରୀ ତରଫରୁ ଯାହା ନିଷ୍ପତ୍ତି ନେଇଛି ଆଜ୍ ଆମେ ଆସିଛୁ ତରଫରୁ ଆମେ ସାଟିସ୍ଫାଏଡ଼୍, କାହିଁକି ବୋଲେ ଯେଉଁ କାନୁନ ଧରି ନିୟମ ଧରିକିରି ଯେଉଁଟା କହିଛନ୍ତି ଆଜି ସେ ନିୟମକୁ ପାଳନ କରିକିରି ଗଣେଶ ପୂଜା ଆମେ ଯେଉଁ ସମ୍ପ୍ରଦାୟ ହିସାବରେ କରିବାକୁ କହିଲେ ଆମକୁ ଭଲ ଲାଗିଲା। କ'ଣ ହେଲା ବୋଲେ ଯେଉଁ ବେସା ଗୋଟେ ଦିନରେ ବିସର୍ଜନ ଗୋଟେ ପରମାନେଣ୍ଟ ନ ଥାଇକିରି ବୋଲେ ଟେମ୍ପୋରାରି ପାଉଣ୍ଡ ଗୋଟେ ତିଆରି କରିକି ତାହିଁରେ ବିସର୍ଜନ କରିବାକୁ କହିଛନ୍ତି। ତାଦ୍ୱାରା କ'ଣ ସୁବିଧା ହେବ? ତାଦ୍ୱାରା ସୁବିଧା ବୋଲେ ଯେଉଁ ଏବେ ଦେଖନ୍ତୁ ଦୁର୍ଘଟଣା ଯାକ ଘଟୁଛି ବନ୍ଦରେ କେନାଲରେ କଲାବେଳକୁ ସବୁବେଳେ ଗୋଟେ ଦୁର୍ଘଟଣା ଯାଇକିରି କ'ଣ ପ୍ରାଣ ବି ହରଣ କରୁଛନ୍ତି, ପରିବାର ପାଇଁ ନଷ୍ଟ ହେଉଛି। ଯଦି ଏଇଟା ଯଦି ଟେମ୍ପୋରାରିଟା କରିବା ସେଠି ସିକ୍ୟୁରିଟି ବି ରହିବ, ତେଣୁ ଆଉ ରାତି ଭିତରେ 8 ଭିତରେ କରିବାକୁ କହିଲେ ଭଲ ଲାଗିଲା। ସେଇଟା ବି ଆମେ ଭାବୁଛୁ ଯଦି ସରକାର ଦିନରେ କରିଦେଲେ ଆହୁରି ଭଲ ଥାନ୍ତା। ଆଉ କେତେ ଦିନ କ'ଣ ରଖିବାକୁ କହିଲେ? କ'ଣ ତାଙ୍କେ ବିସର୍ଜନ ଟାଇମ୍ ଦେଇଛନ୍ତି 4 ତାରିଖ ଗୋଟେ, 7 ତାରିଖ ଗୋଟେ, ଆଉ 11 ତାରିଖ, 3 ଦିନ ଦେଇଛନ୍ତି। କେତେ ସ୍ୱାଗତ କରୁଛନ୍ତି ସାର୍, କ'ଣ କ'ଣ ସୁବିଧା ହେବ ଏହାଦ୍ୱାରା? ଦେଖନ୍ତୁ ପୂଜା କରୁଛୁ ବୋଲେ ଗୋଟେ ମନ ସମସ୍ତଙ୍କୁ ସାଟିସ୍ଫାଏ କରିବା ପାଇଁ କହୁଛୁ, ଆଉ ସେଇଟାକୁ ଧରିକିରି ଗୋଟେ ଅଶ୍ଳୀଳ ଦୃଶ୍ୟ ସବୁ କରିକିରି ଯେଉଁ ଡ୍ୟାନ୍ସ ଫ୍ୟାନ୍ସ କରୁଛି ସେଇଟା ମନା କରୁଛନ୍ତି, ବହୁତ ଭଲ। ଆଉ ସାଉଣ୍ଡ ସିଷ୍ଟମ୍ ବି 60 ଡିସିମଲ୍ କ'ଣ କହିଛନ୍ତି ସେଇଟା ଭଲ, କାହିଁକି ବୋଲେ ଯେତିକି ଡିଜେ ଫିଜେ ଲାଗିଛି ବହୁତ ଅସୁବିଧା ହେଉଛି। ଆମ ତରଫରୁ ଆମେ ସ୍ୱାଗତ ଯୋଗ୍ୟ କରୁଛୁ, କାରଣ ପଦପକ୍ଷ ନେଲେ ଏକା ଭଲ ଭାବରେ ଗୋଟେ ପୂଜା ହେବ ବୋଲିକିରି ଆମେ ଆଶା କରୁଛୁ। ଏ ବର୍ଷ ବିନା କଟକଣାରେ ଯେଉଁ ଗଣେଶ ପୂଜାଟା ଯେଉଁ 31 ତାରିଖରେ ଅଛି ତାକୁ କରିବା ପାଇଁ ଚାହୁଁଛୁ, ଏବଂ ସେଥିପାଇଁ ଆମେ ଆଜି ପୂର୍ବ ପ୍ରସ୍ତୁତି ବୈଠକ ଆଜି କାଉନସିଲ୍ ହଲ୍ରେ ସମସ୍ତ କାଉନସିଲର୍, ଆମର ବିଭିନ୍ନ ପୂଜା କମିଟିର ସଦସ୍ୟମାନେ ଏବଂ ଆମ ଅଫିସିଆଲ୍ ଯେଉଁଟାକି ପୋଲିସ ପ୍ରଶାସନ ହେଉ, ଆମ ଏକ୍ଜିକ୍ୟୁଟିଭ୍ ଅଫିସର ହୁଅନ୍ତୁ ବା ତହସିଲଦାର ହୁଅନ୍ତୁ, ସମସ୍ତଙ୍କୁ ମିଶିକରି ଆମେ କରୁଛୁ। ଏବଂ ଏଇଠି ନିଷ୍ପତ୍ତି ନେଇଛୁ ଯେ ଯେମିତି ପୂଜା କମିଟି ଯାକ ଶୃଙ୍ଖଳିତ ଭାବରେ ପୂଜା କରିବେ ଏବଂ ବିସର୍ଜନ କରିବେ, ସେଥିପାଇଁ ଆଜି ଦିନ ଧାର୍ଯ୍ୟ କରିଛୁ ବା ସମୟ ନିର୍ଘଣ୍ଟ ବି କରିଛୁ। ଯେ ସାଧାରଣତଃ ଆମର ଯେଉଁ ପୂଜାଟା ଯେଉଁଟା ହେଲା ପୂଜା ପରେ 3 ଦିନ ପରେ, କିଏ 7 ଦିନ ପରେ, କିଏ 10 ଦିନ ପରେ ମଧ୍ୟ ବିସର୍ଜନ କରୁଛନ୍ତି, ସେହି ପରିପ୍ରେକ୍ଷୀରେ ଆମେ ତାଙ୍କୁ ସମୟ ଦେଇଛୁ ଯେଉଁଟା 3 ଦିନ ପରେ କରିବେ, 4 ତାରିଖରେ, 7 ତାରିଖରେ ଆଉ 11 ତାରିଖରେ ବିସର୍ଜନ କରିବା ପାଇଁ। ତା ସହିତ ଯେଉଁମାନେ 21 ଦିନ ପୂଜା କରୁଛନ୍ତି ସେମାନେ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ପରମିଶନ ନେଇକି ସେଇଟା ବିସର୍ଜନ କରିପାରିବେ। ଆଉ ପୂଜା ସମୟରେ ଆମର ଯେଉଁ କଟକଣା ଗୁଡ଼ିକ ଯେଉଁ ଅଛି, ସାଉଣ୍ଡ ସିଷ୍ଟମ୍ ଯେଉଁଟାକି ବଜାଇବା, ଏସବୁ ବିଷୟରେ ମଧ୍ୟ ଆଲୋଚନା କରାଗଲା ଏବଂ ସମସ୍ତଙ୍କୁ ଜଣାଇ ଦିଆଗଲା ଯେ ସମସ୍ତେ ଶୃଙ୍ଖଳିତ ଭାବରେ ପୂଜାଟାକୁ ଧୁମ୍ଧାମ୍ ଆଡ଼ମ୍ବର ସହକାରେ ଯେମିତି କରିବେ ଏବଂ ସମସ୍ତେ ଉପଭୋଗ କରିବେ ସେଥିପାଇଁ ସ୍ଥିର କରାଗଲା। ଯେହେତୁ କରୋନା ମହାମାରୀ ପାଇଁ ଗତ 3 ବର୍ଷ ହେଲାଣି ବନ୍ଦ ଥିଲା ଗଣେଶ ପୂଜା, ଏ ବର୍ଷ ଗଣେଶ ପୂଜା ଆମର ଜୟପୁର ସହରରେ ଧୁମ୍ଧାମ୍ରେ ପାଳନ କରାଯାଏ, ସେଥିପାଇଁ ଆଜି ଏକ ପ୍ରିପାରେଟରୀ ମିଟିଂ କରାଯାଉଥିଲା ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ। ଆମର ସେଟା ଡିସାଇଡ଼୍ ହୋଇଛି କିଭଳି ଭାବେ ଶୃଙ୍ଖଳିତ ଭାବେ ଗଣେଶ ପୂଜାଟିକୁ କରାଯିବ, ବିସର୍ଜନରେ ବିଶେଷ ଭାବେ ବିଶୃଙ୍ଖଳା ପରିଲକ୍ଷିତ ହୋଇଥିଲା, ସେଟା ଆମର ଡିସାଇଡ଼୍ କରାଯାଇଛି। ଏଥରକ 3ଟି ଡେଟ୍ ଦିଆଯିବ ପୂଜା କମିଟିମାନଙ୍କୁ, 4 ତାରିଖ, 7 ତାରିଖ, 11 ତାରିଖ, ଯେଉଁଦିନକି ସେମାନେ ବିସର୍ଜନ କରିପାରିବେ। ଏହା ଛଡ଼ା କେତେକ ଯେଉଁ ପୁରୁଣା ପରମ୍ପରା ହିସାବରେ କେତେକ ଗଣେଶ ପୂଜା ଯେଉଁମାନେ 21 ଦିନ ଯାଏ ରଖନ୍ତି ସେମାନଙ୍କୁ ସେହି ହିସାବରେ ପରମିଶନ ଦିଆଯିବ। ଆଉ ଏହା ଛଡ଼ା ମୂର୍ତ୍ତି ବିସର୍ଜନ ପାଇଁ 2ଟି ଆର୍ଟିଫିସିଆଲ୍ ପଣ୍ଡ ମ୍ୟୁନିସିପାଲିଟି ତରଫରୁ ବ୍ୟବସ୍ଥା କରାଯିବ, ଯେଉଁଟାରେ କି ମୂର୍ତ୍ତି ବିସର୍ଜନ କରାଯିବ। ଆଉ ସାଉଣ୍ଡର ରେଷ୍ଟ୍ରିକ୍ସନ୍ କରାଯାଇଛି ଓ ସେମାନେ କିଭଳି ଅଗ୍ନି ନିର୍ବାପକ ବ୍ୟବସ୍ଥା ବା କୌଣସି ଆକସ୍ମିକ ଦୁର୍ଘଟଣା ଘଟିଲେ କିଭଳି ଭାବେ ସେମାନେ ତା'ର ସମ୍ମୁଖୀନ ହେବେ ସେଥିପ୍ରତି ମଧ୍ୟ ତାଙ୍କୁ ଅବଗତ କରାଯାଇଛି। ସେମାନେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରୁ ମଧ୍ୟ ନିଶ୍ଚିତ ପରମିଶନ ଆଣିବେ, ପରମିଶନ ଆଣିକି ପୂଜା କରିବେ ଓ ପୌର ସଂସ୍ଥା ଠାରୁ ମଧ୍ୟ ପରମିଶନ ନେଇ ପୂଜା ମଣ୍ଡପମାନଙ୍କ କରିବେ। ଫାୟାର୍ ସେଫ୍ଟି ଗାଇଡ଼ଲାଇନ୍ ହିସାବରେ ସେମାନଙ୍କୁ କୁହାଯାଇଛି ଯେଉଁ ଇଲେକ୍ଟ୍ରିକ୍ ଯେଉଁ କନେକ୍ସନ୍ କରିବେ ଅସ୍ଥାୟୀ ମଣ୍ଡପମାନଙ୍କରେ, ସେ ଟାଟା ପାୱାର ଯେଉଁ ଇଲେକ୍ଟ୍ରିକ୍ ସଂସ୍ଥା ତାଙ୍କଠୁ ତାଙ୍କର ଇଞ୍ଜିନିୟର ପାଖରୁ ସାର୍ଟିଫିକେସନ୍ ଆଣିବେ ଓ ପୂଜା ମଣ୍ଡପରେ କୌଣସି ଆକସ୍ମିକ ଦୁର୍ଘଟଣା ପ୍ରତିବା ପାଇଁ ପାଣି ଓ ବାଲି ବକେଟ୍ ମଧ୍ୟ ରଖିବେ।